ସେପଟେ କହ ଆଗୁଆଟି ବନ୍ଧା ହେଉଛି ପଛ ଗେଟ୍ରେ ଆସ ପଛ ଗେଟ୍ରେ ଆସିବ ବାବୁ ନାମ ଆମ ଗାଁ ଲୋକ କହିଲେ ଆମର କଥା କିଏ ଶୁଣୁନାହାନ୍ତି ଆଉ ମୁଁ ବାହାର ଗାଁ ଲୋକ କ'ଣ
ଖଟା ଖଟା ହବ ଆଜ୍ଞା ଫଟୋ ମିଟିଂ ହଉଛି କେ ଇଷ୍ଟା ହେଲା ରେ ଖାଇଲା ମତେ ଆଗୁ ଛାଡୁ ଛାଡୁ ବଢିଆ ବଢିଆ ଢୋଲିଆ ଜାଗା କେତେ ଏ ସେପଟୁ ପଳା ଚାଲ ଆଗେ ଗାଡି ଆଗେ ଭିଡ ଧରିଆ रो ହୋଟେଲ କଣ ହବ ଆଗେ ଲାଗେ ଭାଟେ ତୋଟେ କାଟି ଧରି ହୋଟେଲ ତମର କିଏ ଅଛି